ଫ୍ରେଣ୍ଡସ୍ ଦ ଫେସବୁକ୍ କମ୍ୟୁନିଟିରେ ଆପଣଙ୍କୁ ପୁଣି ଗୋଟେ ପ୍ରଶ୍ନ ପଚାରିଥିଲି ଯେ କୋଲକାତାର ପ୍ରସିଦ୍ଧ ହାଉଡ଼ା ପୋଲର ଅନ୍ୟ ନାମ କ'ଣ? ଅପସନ୍ ଏ ଥିଲା ରବୀନ୍ଦ୍ରନାଥ ସେତୁ, ଅପସନ୍ ବି ବିବେକାନନ୍ଦ ସେତୁ, ଅପସନ୍ ସି ନିବେଦିତା ସେତୁ, ଆଣ୍ଡ ଅପସନ୍ ଡିରେ ଥିଲା ବିଦ୍ୟାସାଗର ସେତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ମ୍ୟାକ୍ସିମମ୍ ଲୋକ ଭୁଲ କହିଛନ୍ତି। ଏହାର ରାଇଟ୍ ଆନ୍ସରଟି ମୁଁ ଆପଣଙ୍କୁ କହି ରଖୁଛି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବିଦ୍ୟାସାଗର ସେତୁ। ନେକ୍ସଟ କ୍ୱେଶ୍ଚନ ମଧ୍ୟ କମ୍ୟୁନିଟିରେ ବହୁତ ଜଲ୍ଦି ମୁଁ ପଚାରୁଛି, ତ ନେକ୍ସଟ କ୍ୱେଶ୍ଚନ ପାଇଁ ଆପଣମାନେ ରେଡି ତ? ଏବଂ ନେକ୍ସଟ କ୍ୱେଶ୍ଚନ ଆନ୍ସର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।